ଦେଖି କହିଲେ ଏତେ ଟଙ୍କା ଦେଇକି ହେୟାର ଷ୍ଟାଇଲ କରିଛୁ ଖରାପ ହେଇଯିବନି ଆମର ଓହୋ ପଇସା ଦେଇକି ହେୟାର ଷ୍ଟାଇଲ କରିବୁ ହେଲମେଟ କାହିଁ ଆଉ ହେଲମେଟ ନା ପିନ୍ଧିଲେ ସ୍ୱର୍ଗକୁ ଯିବ ସେତେବେଳେ ଭଲ ହବ ତ ଆପଣ କଣ କହୁଛନ୍ତି ଚାଲାଣ କାଟିବେ ଟି କାଟୁନାହାନ୍ତି ଅଯଥାରେ ଆମ ଟାଇମ କାହିଁ ୱେଷ୍ଟ କରୁଛନ୍ତି କହିଲେ ତିନି ଜଣ ଦେଢ ହଜାର ଟଙ୍କା ଦିଅ एक्सीडेंट हो गया रब्बा रब्बा एक्सीडेंट हो गया रब्बा रब्बा एक्सीडेंट हो गया रब्बा रब्बा ଆପଣ ଯିବେ ଯଦି ବସିବେ।